କଣ କହିବ ଚିନ୍ତା କରିବ ନାହିଁ, ତାଙ୍କ ସାଙ୍ଗରେ ବି ତମେ ତମେ ବର୍ଷ ଯାକ ଟିଣ ଡବା ପିଟୁଛ ଡବା। ମଉସା, ଆମେ ଡବା ପିଟୁନୁ। ବର୍ଷକୁ ଥରେ ଗଣେଶ ପୂଜା ସରସ୍ୱତୀ ପୂଜାରେ ପ୍ରୋଗ୍ରାମ ଗୋଟେ ଅଧେ ପାଉଛ କି ନାହିଁ, ଟଙ୍କା 1200-1300 ପାଉଛ କି ନାହିଁ, ସେଥିରେ କଣ ହବ ବାପା? ଆମେ ସେସବୁ କଣ ପଇସା ପାଇଁ କରୁଛୁ? ଆଉ କଣ୍ଟା ପାଇଁ କରୁଛୁ? କଣ୍ଟା ପାଇଁ କରୁଛୁ? ଆରେ କିଛି ମୁଣ୍ଡରେ ଅକଲ ଅଛି, କିଛି ବୁଝୁଛୁ ନା ନାହିଁ? ଇଏ ନିଜ ଗୋଡରେ ଛିଡ଼ା ହେବା ପାଇଁ ତୋ ବାପ କଣ କଣ କରିଛି, ତତେ ଏ ଅବସ୍ଥାକୁ ଆଣିବା ପାଇଁ ତୋ ବାପ କଣ କଣ ନ କରିଛି, କଣ୍ଟା ବୁଝିଛୁ? କଣ୍ଟା ଜାଣିଛୁ? କିଛି ବୁଝୁ, କିଛି ଜାଣିବୁ, କିଛି ତ ତୁ ଜାଣିପାରିବୁନି। ଚିନ୍ତା କରିବ ନାହିଁ, ତାଙ୍କ ସାଙ୍ଗରେ ବି ତମେ ତମେ କଣ କରିବ ନେଇକି? ତମେ ଏବେଠୁ ଏତେ କାଇଁ ଛାନିଆ ହଉଛ? ସମୟ ଆସିଲେ ଦେଖିବନି କଣ୍ଟା କରାବ କଣ୍ଟା ନାହିଁ, କଣ୍ଟା କରିବୁ ତୁ, କଣ୍ଟା କରିବୁ ସେ ବୁଝା। ଆରେ ହେଇ, ଆମର ଗୋଟେ ମଧ୍ୟବିତ୍ତ ପରିବାର ଘର, ନିୟମ ହଉଛି ଆମ ପିଲାମାନେ ସରକାରୀ ଚାକିରିଟିଏ କରିବେ, ଦରମା ଗଣ୍ଡକ ଆଣିକିରି ଘର ସଂସାର କରିବେ। ନାଇଁ ତୋର ତ ମୁଁ ଦରମା ଉପରେ ଆଗ ଆଖି, ଆଉ କେମିତି ଝାମ୍ପି ନବୁ ମିଛ ସତ କହିକିରି? ଆଉ ଟ୍ୟୁସନ ପଢିବି, କୋଉଠି ଆଡମିସନ ନେବି, ଫର୍ମ ଫିଲ୍ଅପ୍ କରିବି, ସେଇ ସବୁ କହିକିରି ମୋ ଟଙ୍କା ତକ ତୁ ଲୁଟିବୁ। ଆରେ ହେଇ, କେବେ ଚିହ୍ନିବୁ ବାପ ଆଖିର ଲୁହକୁ? ମୋ ପାଇଁ ତମ ଆଖିରେ କେବେ କାଇଁ ଲୁହ ଆସିବ, କିନ୍ତୁ ଦିନ ଆସିବ ଦେଖିବ ତମେ ମୋ ପାଇଁ ଗର୍ବ କରିବ, ହେଲା? ସେଥିପାଇଁ କହୁଛି ତମେ ଏବେ ମତେ କିଛି କୁହନି। କାଇଁ କହିବିନି, କାଇଁ କହିବିନି, ତତେ ଡରିଛି? ଏ ଶୁଣୁ, ଏ ଡହରା ମାନଙ୍କ ସାଙ୍ଗରେ ଯେତେ ଢିଙ୍ଗି ଢିଙ୍ଗି ହେଲେ ବି ଜୀବନରେ କିଛି କରିପାରିବୁନି, ଜୀବନ ଏତିକି ଟିକେ ବଦଳିବ ନାହିଁ। ଆମେ ନିଷ୍ପତ୍ତି ନେଇଛୁ କାଲି ଦିନ 12:40 ସୁଦ୍ଧା ନିଶ୍ଚୟ ବଦଳିଯିବୁ, ନିଶ୍ଚୟ ବଦଳିଯିବୁ। ବାପା ବାପା ବାପା, ମୋର କଣ ମୋ ସାଙ୍ଗ ସାମ୍ନାରେ କିଛି ଇଜ୍ଜତ ନାହିଁ, କିଛି ଇଜ୍ଜତ ନାହିଁ ମୋର, କଣ ଯାହା ପାଇଲ ତାହା ସୁଧି ଦେଇ ଯାଉଛ? ବେ କଣଟା କରିବୁ ତୁ, ମତେ ଧମକଉଛୁ, ଘର ଛାଡି ପଳେଇବୁ ନା ଛାତରୁ ଡେଇଁ ପଡ଼ିବୁ? ବାପା ଗୋଟେ ମିନିଟ, ଗୋଟେ, ଏ ଘର କଣ ମୋ ନୁହେଁ? ଏ ଘର କଣ ମୋ ନୁହେଁ? ଛାତ ଉପରୁ ଯୋଉ ଡେଇଁ ପଡିବା କଥା କହୁଛ, ମୁଁ ଏତେ ଜଲ୍ଦି ଛାତ ଉପରୁ ଡେଇଁକି ମରୁନି କି ତମକୁ ଛାଡି ଯାଉନି। ଏ କାନା, ଆରେ ରହରେ ବାବା, କେବେ ତୋ ମୁଣ୍ଡରେ ବୁଦ୍ଧି ହବ, କେବେ ତୁ ସୁଧୁରିବୁ? ତୋ ଉପରେ ରାଗୁଛି, ଗାଳି ଦଉଛି, ତତେ ଘଡ଼ିଏ ନ ଦେଖିଲେ ମୋ ଜୀବନ ଝାଲି ଯାଉଛି। ମୋ ଜୀବନରେ ବାବା ତୁ, ମୋ ଜୀବନ। ଓ ବାପା, ମୁଁ କଣ ଜାଣିନି ତମେ ମୋ ପାଇଁ କଣ କରୁଛ? ଛୁଆ ବେଳୁ ନେଇ ଆଜି ଯାଏ ମୋ ଖାଇବାଠୁ ଆରମ୍ଭ କରି ଶୋଇବା ଯାଏ ତମେ ପା ମୋ ସବୁ କଥା ବୁଝିଛ, ଆଜି ଯାଏ ମତେ କେବେ ଭାବିବା ପାଇଁ ବି ଦେଇନ ଯେ ମୁଁ ମା ବି ନାହିଁ। ତତେ ଆଉ କଣ ମୁଁ ଦୋଷ ଦେବି, କଣଟା ଦୋଷ ଦେବି ତତେ, ବକଟେ ନାକୁରୁ ପିଲା ହଉ, ସେ ବାବାଙ୍କ ପାଖକୁ ତତେ ନେଇକି ଗଲେ ସମାଧାନର ଭିତର ବାବା କଥା ନୁହ, ଜଣେ ନା କରା ଜ୍ୟୋତିଷ ଅଛନ୍ତି, ତାଙ୍କ ପାଖକୁ ଆ ଜାତକ ନେଇକି ଗଲେ ମତେ ଲାଗୁଛି ସବୁ କଥା ଠିକ ହେଇଯିବ। ହଉ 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 ବାପା, ସେ କଥା ଆମେ ପରେ ବୁଝିବା, ଏବେ ଆମ ପାଇଁ କିଛି ଖାଇବା ବ୍ୟବସ୍ଥା କରିଛ? ଆରେ ତମ ଡହରାଙ୍କ ପାଇଁ ନିଜ ହାତରେ ମାଂସ କଷା କରିଛି, ମାଂସ କଷା।